हेलो हाय नमस्कार वेलकम और वेलकम बैक टू माय चैनल मु भक्ति आपण मान स्वागत कर मो चैनल को आशा कर आपण मैंने समस्त बहुत भल थे भी बहुत भल अच्छी कौन केमती कर समस्ते पाग बहुत खराब अच्छी वर्षा कंटिन्यूअस वर्षा चली रास्ता घाट सब पानी होगा न्यूज तो देखुवे के खराब न्यूज कल गोटे थिला गोटे छोट छुआ टे पानी भासी जाइला पर्यटन तार किसी खोज खबर मिलनी देखा जाऊ भगवान करूँ से छुआटी भलरे भलरे घर को पहुँची आसू तो मोर सब कम सारी सारे एवं जाऊँ जी तौल को चा फा करी कौन करी हाँ जो मैंने मो चैनल नुआ अच्छा प्लीज़ प्लीज़ मो चैनल को सब्सक्राइब करनी लाइक करनी शेयर भी बहुत बहुत शेयर करूँ आउ साइड थी बेल आइकन को निहाती बजाई दिंतु जहाँद्वारा कि मोर आगे आसुवा जहाँ जहाँ सब नुआ भिडियोज नोटिफिकेशन आपण पाखे डायरेक्ट पहुँची जीव आपको सर्च करने को पड़ोनी जो मैंने मो चैनल आगुरी अच्छा से मोर बहुत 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 धन्यवाद ये भल पाइबा दबार चलते देखा आज कौन केमती होती आप वीडियो दे पार्टी कहार कहार को वीडियो बन पार्टी चलते देखा कौन कौन हो ଏବେ ମୁଁ ପରିବା କାଟୁଛି ଝିଅର ସିଝା କରିବି ଆକ୍ଚୁଆଲି ଡାଲିରେ ଝିଅର ସିଝା ବସାଇଦେବି ଏକା ସାଙ୍ଗରେ ହେଇଯିବ ଡାଲି ବି ହେଇଯିବ ସିଝା ବି ହେଇଯିବ ତାପରେ ମୁଁ ଆଜି କୋବି ତରକାରୀ ହେବ ବନ୍ଧାକୋବି ତରକାରୀ ହେବ କଲରା ଭଜା ହେବ ଓଉ ଖଟା ହେବ ଆଉ କ'ଣ ଏମିତି ସବୁ ଟିକେ ଟିକେ ହେବ ଡାଲି ହେବ ଅରୁଆ ଭାତ ହେବ ଉଷୁନା ଭାତ ହେବ ରୁଟି ହେବ बहुत सारा हम तापर छुआ देह भी भल नहीं तो से मे भी हॉस्पिटल नहीं कि जीवे एमती किसी एते है बस टिके थंडा ज्वर अच्छी बेसी व्यस्त होबार किसी ना बस गोटे खाली प्रिकसन देखे दवा कथा एबे नना कहले टिके चा पीबे तो कहले ग्रीन टी करदे पीबी और मुझे आज सका ग्रीन टी पी नी तो मत मौका भी मिलगला नना करी मुझे पीदेवी तो दिज जाक ग्रीन टी कली नना को देली नहीं कि ग्रीन टी आउ पीली मुझे पीली पीली मैंने रखी थी मत टिके सुविधा काम टिके बाटे देकी पीली ग्रीन टी
ଭାବିଥିଲି ଡାଲି ହେଇଯାଇଥିବ ବୋଲି, ବଟ୍ ଡାଲିଟା ହେଇନଥିଲା, ଟିକେ ଟାଣ ଥିଲା। ସୋ ଛୁଆ ଖାଇପାରିବେନି, ସେଥିପାଇଁ ଆଉଥରେ ଡାଲି ବସେଇଲି। ସେଥିରେ ଟିକେ ପାଣି ଆଉ ଟିକେ ପାଣି ଦେଇଦେଇକି ଆଉଥରେ ଟିକେ ତାକୁ ହୁଇସିଲ୍ ଦେଇଦେଲି। ଆଉ ଏପଟେ ରୁଟି ତ କରିସାରିଥିଲି। ରୁଟି ଆକ୍ଚୁଆଲି ନନା ଭାଇନା ଆଉ ଇଏ ଖାଇଥାନ୍ତେ ରୁଟି, ତାଙ୍କ ପାଇଁ ରୁଟି କରିଦେଲି। ଆଉ ଏପଟେ କଲରା ଭଜା ପାଇଁ କରେଇ ବି ବସେଇ ନେଲି। କରେଇରେ ମୁଁ ଏମିତି କଲରା ଭଜାରେ କିଛି ଦିଏନି, ବାସ୍ ଆମ ଘରେ ତ କେହି ଲଙ୍କା ଖାଆନ୍ତିନି, ତ ଲଙ୍କା ତ ଜମା ଦିଆ ହୁଏନି, ଅଳ୍ପ ଟିକେ ଟିକେ ଦିଆ ହୁଏ। ତେଲ ଦେଲି, କଲରା ଫୁଟଣ ଫୁଟେଇକି ଲୁଣ ହଳଦୀ ଦେଇକି ବାସ୍ କରିଥିଲି କଲରା ଭଜା। କହିଲେ ଆମର ମୋଷ୍ଟଲି ଅଧିକାଂଶ ସମୟ କଲରା ହୁଏ, ବିକଜ୍ ସମସ୍ତଙ୍କୁ ଟିକେ କଲରା ପସନ୍ଦ। ଆଉ ତାପରେ ନନାଙ୍କୁ ଭାଇନାଙ୍କୁ ଡାଇବେଟିସ୍, ତ କଲରା ଆମର ଟିକେ ସବୁବେଳେ ହୁଏ। ଆଉ ସେପଟେ ବନ୍ଦ କରିକି ତାକୁ ଏପଟକୁ ନେଇ ଆସିଲି, କାହିଁକିନା ଏପଟେ ମୁଁ ବଡ଼ ଚୁଲା ପଟେ ମୋତେ କୋବି ତରକାରୀ କରିବାର ଥିଲା। ଆଜି ଟିକେ ଲେଟ୍ ହେଇଗଲା, ଝିଅ ଟିକେ ହଇରାଣ କରୁଥିଲା, ସୋ ଲେଟ୍ ହେଇଗଲା ରୋଷେଇ ଆରମ୍ଭ କଲା ବେଳକୁ। ତ ଜଲ୍ଦିରେ ବନ୍ଧାକୋବି ବି ଆଜି ପ୍ରେସର୍ କୁକର୍ରେ ବସାଇଦେଲି, ନହେଲେ ବନ୍ଧାକୋବି ଭାଜି କରେ ମୁଁ କରେଇରେ। ବନ୍ଧାକୋବି ପାଇଁ ମୁଁ ପ୍ରେସର୍ କୁକର୍ ବସାଇ ଦେଇଛି ଗ୍ୟାସ୍ରେ। ଆଉ ସବୁ ମସଲା ବି କାଢ଼ି ଦେଇଛି କି ଏକା ସାଙ୍ଗରେ ସବୁ ଦେଇକି କରିଦେବି ବୋଲି। ତ ଆଗ ତେଲ ଦେଇଦେଲି ଟିକେ। ଆଜି ମୁଁ ଭାବିଲି ବୁଟ ଡାଲି ଟିକେ ଦେଇକି କରିବି ବୋଲି, ତ ବୁଟ ଡାଲିଟା ତେଲରେ ଟିକେ ଭାଜି ହେଇଯିବ ଭଲସେ। ଭାଜି ଦେଇକି ତାପରେ ସେଥିରେ ମୁଁ ଫୁଟଣ ଦେଇଦେଲି। ଫୁଟଣ ଦେଲା ପରେ ସେଇ ଫୁଟଣଟା ଭଲସେ ଫୁଟିଲା ପରେ ଦେଖନ୍ତୁ, ମୁଁ ଆଗ ଫୁଟଣଟା ଦେଲା ପରେ ମୁଁ ତା ଗୋଟେ ଘୋଡ଼ଣଟା ଦେଇଥିଲି, କାହିଁକିନା ଫୁଟଣଟା ଆଉ ଫୁଟେଟା ସେଇଟା ଫୁଟିକି ଆସିକି ଦେହରେ ପଡ଼େ, ତ ବହୁତ କଷ୍ଟ ଲାଗେ। ତ ସେଥିପାଇଁ ତାକୁ ମୁଁ ଉପରେ ତା'ର ଘୋଡ଼ଣଟା ଦେଇଦିଏ। ତାପରେ ଟମାଟୋ ଦେଇଦେଲି, ଟମାଟୋ ଦେଇକି ଲୁଣ ଦେଇଦେଲି। ଲୁଣ ଦେଲା ପରେ ମୁଁ ସେଥିରେ ସବୁ ମସଲା ଯାହା ଦେବା କଥା ଦେଇଦିଏ। ଜଷ୍ଟ ଲାଇଟ୍ ଟିକେ ଲଙ୍କା ଗୁଣ୍ଡ ଦେଲି, ହଳଦୀ ଦେଲି, ଜିରା ଗୁଣ୍ଡ ଦେଲି, ଧନିଆ ଗୁଣ୍ଡ ଦେଲି, କରି ପାଉଡ଼ର ଦେଲି, ଆଉ ଗରମ ମସଲା ଦେଲି। କାହିଁକିନା ଆମର ପିଆଜ ରସୁଣ ହୁଏନି, ଆମ ଶ୍ୱଶୁର ପିଆଜ ରସୁଣ ଖାଆନ୍ତିନି, ତ ଆମର ସବୁ ସାଧାରେ ହୁଏ। ତ ମୁଁ ତାକୁ ଭଲସେ କଷିଦେବି। ଟିକେ କଷିଦେଲା ପରେ ସେଥିରେ ମୁଁ କୋବି ଆଉ ଆଳୁ ଦେଇକି ତାକୁ ଭଲସେ ଭାଜିକି ତା'ର ସବୁ ପାଣି ମଲା ପରେ ସେଇଥିରେ ତାକୁ ହୁଇସିଲ୍ ଦେବି, ଆଉ ଟିକେ ପାଣି ଦେଇକି। କାହିଁକିନା ଯଦି ଏଇଟା କୋବିଟା ନ ଭାଜିଲେ କୋବିଟାର କ'ଣ ହେବ ନା, ସେ ଯେଉଁ ଗୋଟେ ପରିବାର ଗୋଟେ ସ୍ମେଲ୍ଟା ଥାଏ ନା, ଖାସ୍ କରି ସେ କୋବି ଗୁଡ଼ା ତ ଆଜିକାଲି ଏତେ ସ୍ମେଲ୍ ହେଉଛି, ତ ତା'ର ସେ ସ୍ମେଲ୍ଟା ମରିବା ପାଇଁ ତା'ର ଯେଉଁ ପାଣି ଅଂଶଟା ଥାଏ ସେଇଟା ବି ମରିଯିବ। ଭଲସେ ତାକୁ ଭାଜି ଦେଇକି ତାପରେ ମୁଁ ସେଥିରେ ପ୍ରେସର୍ ଦେଇଦେବି।
କେତେ ଜୋର से ବର୍ଷା ହେଉଛି ଏବେ ବି କଣ୍ଟିନ୍ୟू ବର୍ଷା ଚାଲିଛି। ଦେଖୁଛି କେତେ ଜୋର से ବର୍ଷା ହେଉଛି। लाइन भी କେତେ ଜୋର से ବର୍ଷା ହେଉଛି। ଯଦି ଘଡ଼ଘଡ଼ି ବି ମାରୁଛି, ଘଡ଼ଘଡ଼ି ଚଡ଼ଚଡ଼ି ସହିତ ପୁରା ବର୍ଷା ଚାଲିଛି କଣ୍ଟିନ୍ୟୁଅସ୍। ସେ ଝିଅ ଶୋଇ ପଡ଼ିଥିଲା, ଆକ୍ଚୁଆଲି ସେ ଶୋଇ ପଡ଼ିଥିଲା, କିନ୍ତୁ ଏ ଯେଉଁ ବର୍ଷା ହେଲା ଏତେ ଜୋରରେ ଘଡ଼ଘଡ଼ି ମାରିଲା ତ ସେଥିରୁ ସେ ଉଠି ପଡ଼ିଲା, ଡରିକି କାନ୍ଦିକି ଉଠି ପଡ଼ିଲା। ଏବେ ତାର ସେ ଖେଳ ଚାଲିଛି, ଖେଳୁଛି ଶୋଇକି ଖଟ ଉପରେ। ଦେଖନ୍ତୁ କେତେ ଦୁଷ୍ଟଟା। ହ୍ୟାଲୋ ସେ ହ୍ୟାଲୋ ହ୍ୟାଲୋ। ସମସ୍ତଙ୍କର ସରିଯିବଣି, ଲଞ୍ଚ ନିହାତି ସରିଯିବଣି। 3ଟା ବାଜିଲାଣି। ଏବେ ଯାଉଛି ମୁଁ ତାକୁ ଶୁଆଇବି। ମୋର ଆଉ ଟିକେ କାମ ବି ଅଛି, କାମ ବି ସାରିବି। ନେକ୍ସଟ ଦେଖିବା କ'ଣ ହେଉଛି। ସବୁ କାମ ଦାମ ସାରିକି ଆସିଲି। ରାତି ବି ବହୁତ ହେଲାଣି। ଭିଡ଼ିଓଟା କେମିତି ଲାଗିଲା ନିହାତି ଦେଖିବେ, ପୁରା ଭିଡ଼ିଓଟା ଦେଖିବେ। କେଉଁଠି ଯଦି କିଛି ଭୁଲ ରହିଯାଉଥିବ ମୋତେ ନିହାତି କହିବେ, ଜଣାଇବେ କ'ଣ ହେଉଛି କ'ଣ ନାହିଁ। ଆଉ ଭିଡ଼ିଓଟା ନିହାତି ପୁରା ଫୁଲ୍ ଭାବେ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଆଉ ବହୁତ ସାରା ଲାଇକ୍ ଦେବେ, ସେୟାର କରିବେ। ମୋ ଫ୍ୟାମିଲିରେ ଜଲ୍ଦି ଆଡ଼୍ ହେଇଯାଆନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଆଗରୁ ଅଛନ୍ତି ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଦେଖିବା କାଲି କ'ଣ ସେଡ୍ୟୁଲ୍ କରିପାରୁଛି, କ'ଣ ଭିଡ଼ିଓ ବନେଇ ପାରୁଛି। ଆଜି ତ କିଛି କହିପାରିବିନି କାଲି କ'ଣ ହେବ କ'ଣ ନାହିଁ, ଏଇଟା ତ କେହି ବି ଜାଣିନାହାନ୍ତି। କି ମୁଁ ତ ନିଜେ ବି ଜାଣିନି ମୁଁ କ'ଣ କରିପାରିବି ନ କରିପାରିବି, କାଲି ଭିଡ଼ିଓ ଦେଇପାରିବି ନ ଦେଇପାରିବି, ସେଇଟାର ବି ତ କିଛି ଗ୍ୟାରେଣ୍ଟି ନାହିଁ। ଏବେ ବି ବହୁତ କାମ ବି ଅଛି, ଆଉ ଟିକେ ଆଉ ଗୋଟେ ଭିଡ଼ିଓ ବି ସୁଟ୍ କରିବାର ଅଛି। ସୁଟ୍ କରିସାରିଲେ ଯାଇକି ଶୋଇବି। ସେ ଝିଅକୁ ବି ଶୁଆଇ ସାରିଲିଣି, ମୁଁ ଆସିକି ଝିଅକୁ ଶୁଆଇ ସାରିଲିଣି। ଝିଅ ଶୋଇଲା, ସେ ଛୁଆଟା ଦିନଟା ଯାକ ଜମା ବି ଶୋଇନି। ହାର୍ଡ଼ଲି ଅଧଘଣ୍ଟା ଶୋଇଥିବ କି କ'ଣ। ଉଠିଲାଣି ସେ 12:30ରୁ, ଦିନ ବେଳା 12:30ରେ ଉଠିଲା। ହାର୍ଡ଼ଲି ଅଧଘଣ୍ଟାଟେ ଶୋଇଥିବ। ତାପରେ ସେ ଜମା ବି ଶୋଇନି। ତ ବହୁତ କଷ୍ଟରେ ମୁଁ ଶୁଆଇଛି। ହେଲେ ତାକୁ ଶୁଆଇ ଦେଇକି ଯାହା ଭିଡ଼ିଓ ସୁଟ୍ କରିବାର ଥିଲା ଆସିଲି, ସେ ଭିଡ଼ିଓ ସୁଟ୍ କଲି। ଆପଣମାନଙ୍କୁ ବେଶ ଭଲ ଭଲ ଭିଡ଼ିଓ ଦେବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ବହୁତ କିଛି ଶୁଣିବାକୁ ପଡ଼ୁଛି। ତ ବାସ୍